ଷ୍ଟାର ପ୍ରଚାରକ ମାନେ ଆସି କେବଳ ପ୍ରଚାର କରିଦେଇ ଯିବେ, ସିଏ କୌଣସି ଲୋକଙ୍କ ପାଇଁ ଭୋଟ ଦେବେନି ଆଜ୍ଞା। ଗୋଟେ ଲୋକ ଜନତା ଦେବେ ଭୋଟ, ଭୋଟ ଯାହା ଭୋଟ ସିଏ ତା ଭୋଟଟା ଦେବେ, ନା ଏଜେଣ୍ଟ ଦେବ, ନା ଆପଣଙ୍କର ପୋଲିଂ ଏଜେଣ୍ଟ ବସିବ ସେ ଦେବ, ନା ଆପଣଙ୍କର ଅଫିସର କିଏ ଦେବେ। ତେଣୁ ଯେଉଁ ଲୋକମାନେ ଭୋଟ ଦେବେ ସେମାନେ ତ ଆମ ସହିତ ଅଛନ୍ତି। ଏ ଷ୍ଟାର ପ୍ରଚାରକ ଆସିଲେ କେତେ ନ ଆସିଲେ କେତେ, ତେଣୁ କଂଗ୍ରେସ ଗତଥର ଯେଉଁ ଭୋଟ ପାଇଥିଲା, ଯେଉଁ ପରସେଣ୍ଟେଜ ପାଇଥିଲା ବୋଲି ଆପଣ କହୁଛନ୍ତି, ଗତଥର ଅପେକ୍ଷା ବର୍ତ୍ତମାନ ଦେଖନ୍ତୁ, ଗତଥରର ବି ପୂର୍ବ ରେକର୍ଡ଼ିଂ ଆପଣଙ୍କ ପାଖରେ ଥିବ, ସେ ରେକର୍ଡ଼ିଂ ଆପଣ ଦେଖନ୍ତୁ ସେତେବେଳେ ଆମ ସହିତ କେତିକି ଲୋକ ଯୋଡ଼ି ହେଉଥିଲେ, ଆଉ ଏଥରର ପ୍ରଚାରର ସମୟର ଦୃଶ୍ୟ ଆପଣ ଦେଖନ୍ତୁ କେତିକି ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ଫରକ ପଡ଼ିବ ନାହିଁ ଆଜ୍ଞା, ଷ୍ଟାର ପ୍ରଚାରକ ନ ଆସିଲେ କିଛି ଫରକ ପଡ଼ିବ ନାହିଁ କଂଗ୍ରେସ ଦଳ ଉପରେ। କଂଗ୍ରେସକୁ ମାନେ ନେତା କାହାକୁ ଡାକି ଆଣିକି ଛିଡ଼ା କରିନି ଯେ ତାଙ୍କ ପାଇଁ ଷ୍ଟାର ପ୍ରଚାରକଙ୍କର ଆବଶ୍ୟକତା ପଡ଼ିବ।